ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5G ସଚିବ ଭିକେ ପାଣ୍ଡିଆନଙ୍କ ଦିନିକିଆ ଜିଲ୍ଲା ଗସ୍ତକୁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ପ୍ରଥମେ 5G ସଚିବ ଜିଲ୍ଲାର କୋଟ ସମଲାଇ ହେଲିପ୍ୟାଡ୍ରେ ଅବତରଣ କରି 45 ଶ୍ରୀକ୍ଷେତ୍ର ପରିଦର୍ଶନରେ ଯାଇଥିଲେ। ତେବେ ତାଙ୍କ ଗସ୍ତ ସମୟରେ ବିଭିନ୍ନ ବିରୋଧୀ ପକ୍ଷ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରିଥିବା ଦେଖାଯାଇଛି। ତେବେ ଜିଲ୍ଲା ବିଜେପି ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିବା ଦେଖାଯାଇଛି। କଳା ବ୍ୟାଚ୍ ପିନ୍ଧି ଜିଲ୍ଲା ବିଜେପି ବିରୋଧ ପ୍ରଦର୍ଶନ କରିଥିବା ବେଳେ ଜିଲ୍ଲାର ଅନ୍ୟ କିଛି ସ୍ଥାନରେ ମଧ୍ୟ ବିରୋଧ ପ୍ରଦର୍ଶନ ହୋଇଥିବା ଦେଖାଯାଇଛି। ତେବେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ବି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦିଆଯାଇଥିଲା। ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ରଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଶତାଧିକ କର୍ମକର୍ତ୍ତା ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଆନ୍ଦୋଳନରତ ବିଜେପି କାର୍ଯ୍ୟକର୍ତ୍ତା ଧାରଣାରେ ବସିବା ସହିତ ପାଣ୍ଡିଆନ ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ନାରାବାଜି କରିଛନ୍ତି। ପ୍ଲାକାର୍ଡ ପ୍ରଦର୍ଶନ କରିବା ସହିତ ପାଣ୍ଡିଆନ ଜିଲ୍ଲାରୁ ଫେରିଯିବାକୁ ଦାବି କରିଥିଲେ। ଜିଲ୍ଲାର ଜନସାଧାରଣ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ନିର୍ବାଚିତ କରିଥିଲେ ହିଁ ନିର୍ବାଚିତ ରାଜନୈତିକ ବ୍ୟକ୍ତିବିଶେଷ ଜଣେ ସରକାରୀ ସଚିବଙ୍କ ସେବାକାରୀ ପାଲଟିଥିବା ପ୍ରଶାସନିକ ଦଳ ସମେତ ନିର୍ବାଚିତ ରାଜନୈତିକ ବ୍ୟକ୍ତିବିଶେଷ ସେବାରେ ନିଜକୁ ନିୟୋଜିତ କରିଥିବା ବିଜେପି ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ର ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଗୋଟେ ଅତି ପ୍ରାଚୀନ ଐତିହାସିକ ସଭ୍ୟତାର ଜାଗା, ଏଟାକୁ ଦ୍ୱିତୀୟ ବନାର ପୁରାଣ ମାନଙ୍କୁ ଲେଖା ହେଇଛି, ନିଜେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ତାଙ୍କ ପବ୍ଲିକ ମିଟିଂରେ। ଇନେ 44 ବର୍ଷ ଜଗନ୍ନାଥ ପାତାଳି ହେଇକିରି ଥିଲେ, ଇନେ ଭୀମଭୋଇଙ୍କ କର୍ମସ୍ଥଳୀ ଥିଲା। ଆଜି 23 ବର୍ଷ ଲଗାତାର ଭାବରେ ସରକାରରେ ରହିଲା ପରେ ଆର 5 ମାସ ଇଲେକ୍ସନ ଅଛି, ଇଏ ନିର୍ବାଚନୀ ଘୋଷଣା କରି ଆସିଛନ୍ ପାଣ୍ଡିଆନ। ସୋନପୁରର ସରଳ ଲୋକମାନଙ୍କ ନା ଛଳନା ଫେରଘାଇ କରି ଆସିଛନ୍, ତ ବିଚାର ପ୍ରତିବାଦରେ ଏବଂ ସରକାରୀ ଟଙ୍କା ଅପବ୍ୟୟ କରିକିରି ଏସବୁ କାର୍ଯ୍ୟକ୍ରମ ଭବ୍ୟ କାର୍ଯ୍ୟକ୍ରମ ପଞ୍ଚମ ଜର୍ଜ ଭାରତୀୟ ଆସଲା ବେଳେ ଏହି ପ୍ରକାର ନାଇଁ କରାହେଇଥିବା ପିଅନ୍ନ କଲେକ୍ଟର ତ ସର୍ବଜନ ଧରିକିରି ମନ୍ତ୍ରୀ ତ ସମସ୍ତେ ପାଣ୍ଡିଆନର ସେବାକାରୀ ସାଜିଛନ୍, ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସମ୍ବିଧାନର ବିଧି ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ଭାବରେ ଦୋଳି ମଚିକିରି ଗୋଟେ ବ୍ୟକ୍ତି ପାଣ୍ଡିଆନ ଏଣ୍ଟାୟାର ଷ୍ଟେଟ୍ର ଅନ୍ୟ ଜାଗାର ହଉ ନାହିଁ, ଏବଂ ସୋନପୁର ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ସରକାରୀ କଳକେ ଯେନ୍ ପ୍ରକାରରେ ବ୍ୟବହାର କରିଛେ, ଯେନ୍ ପ୍ରକାର ୟୁଜ୍ ହଉଛେ, ଇତାର ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଆଜି କଳା ବ୍ୟାଚ୍ ପିନ୍ଧିକିରି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସିଛି। ସୁବର୍ଣ୍ଣପୁର ସୁଶାନ୍ତ ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।